नमस्कार मु अर्पिता चौधरी आपण मानको स्वागत जणौछि ओडिसार प्रथम आध्यात्मिक चैनल प्रार्थनार आमर एक भिन्न धरणर टॉक शो जहाँ आपण माने बहुत भल पाइबा दे आसी सप्तस्वर कार्यक्रम को दर्शक बंधु मु कथा देथिली एंड मु रिक्वेस्ट भी करथिली तेबे मु मो कथा को रखिली एंड मो रिक्वेस्ट को रखिकी आज आम गहणरे से अतिथि आसी उपस्थित होती जहाँ विषय में आम बहुत गुड़ा एपिसोड रे बहुत अतिथि शुणी आज्ञा हाँ एंड एमें सुजोग पाई मुहर विषय शुणापी बहुत क्वेश्चन आंसर्स मिलला एंड आउ कि प्रश्न रहीगला आउ कि अभिज्ञता जो अच्छी से सब विषय आम जाना बाकी रही जाता तेज आमर अनुरोध को रक्षा करम गहणे आसी उपस्थित होती आम समस्त अति प्रिय श्रीजुक्त चौधरी भारती कृष्ण दास बहुत बहुत स्वागत जनाऊँ सर जी लास्ट एपिसोड रे आमे कथा हेतले एंड आपण भी कहिथिले कि आपण घरे केते रागंती आपण को घरे समस्त केते भय करंती से विषय रे कहिबो बोली आज रो अध्याय मु भाबुची से विषय रे आमे कथा हे पारिबा मु गोटे कथा कहि रखुची मते घरे समस्त भलो पांती ते मो बहु मते बहुत भल पाए से मते राती 2टा रे उठी मते मोडीची सना आज ये परसों करे छ देह त बिंथो आ मोडीबे ए बयस रे ताको आसी गेलानी माने 80 वर्ष ए बयस भी सी मत मोड़ू द्वितीय कथा हूँ राग कथा कहल मु बाहर जमी घरे किंतु बाहर मो कथा टे समे मानती घरे मानिक न मानला भाया माने मो दी झी मो दीटा झील बड़ झील शाश्वती सान झील प्रत्युति दिन भाई से बहुत डरती बहुत सम्मान भी दिखती बहुत भक्ति भी दिखती केवल मो आग को आसे मो स्त्री से मोठू जी गाड़ी शुणे से कई मत सृष्टि शुणु न ते मोर बहुत सुशेष कारण से एकमात्र भगवान ताको जन्म करछंती मोर स्त्री हवा पई हवा पई न मो भलिया लोक से संभाली छी माने हार्ट्स अप एक्चुअली माने से बहुत मोट गाली सुने बहुत अजथा रे मो अद्य अन्य का पर आगी थी नाम पिलाम को गाली देले से माने खाली मन करा करे तांको रागटा मो स्त्री ऊपर झोड़ाए किंतु स्त्री ताले जानी पारे जे मो अन्य रागटा ता पर झोड़ौ छी से मुंडपति सोई निए ओ परखण रे कोए तमे मा काय गाली देलो मुँह तुम जान मु कहीं गाली देली से मानते भवन आमको जोड़ी आगो के बहुत आहुरी कथा जानवा सर आपण घर विषय हो आपण संगीत रिलेटेड हो आपण नाटक रिलेटेड हो किंतु वर्तमान आरंभ करवा आज अध्याय आपणकर कंपोजिशन रण म्यूजिक अरेंजमेंट रोटे सुंदर गीत शुणा गोटे छोट पाटे जे मनीष बोली छोट पाटर बापा मो पुक आसे सार मो पुपाई किसी गीत कर दिंतु आउ मु कहली मो प्रार्थना पे नेबी माने एक भल गीत नेबी सेमिति इयर सर गीत मो प्रार्थना पे देखतबे ना ना मु देबी आपन को भल लिरिक्स देबी भल लिरिक्स से आनले तर निकुंज बिहारी दास गीत लेखि त कालिया मो गोळा माळी आहा गीतटा एक सुनि देबा दर्शक बंधु गीतटी आगे सुनि देबा कालिया मो गोळा माळी रंग पसरा बास चंदन सिरे करी बिले पन रखी सरल बणी खुआई दिबेणु पानी घूरी बास चंदन सिरे करी बिले पन रखी सरल बणी खुआई दिबेणु पानी चारु चोले सीखी पूछा चारु चोले सीखी पूछा
सुंदर गाई जेबले गीतटा को मुझे कंपोज कली से निकुंज बिहार दास लिखी थे लिरिक्सटा मुझे मत कि खराब भावन मुझे कंपोज कर पठेबी केमी गाए रेज कौन मुझे जानी ना तुम मूँ जानी कि छोट पिले तार केमती रेज मुझे जानी मुझे करदे गाई पार भारी असुविधा हो मुझे जस्ट गोटे मोबाइल गायक गोटे एम रट हक पठेदेली सी मत ये बढ़िया कर रिप्लाई देखे मतलब मुझे असजा बेसरा मुझे भल गीत गाए मुझे गोटे बेसरा गाय का जो नोट गुड़ा से कम सी ढंग से बढ़िया कर पठेला मुझे भारी खुशी होली तापर मुझे क्रस लाइन बनैली एवं अंतरा बनैली एवं मुझे कहली ना ये पिला बहुत बढ़िया गाइब बहुत तार भविष्य भल ये मुझे प्रार्थनार बजे से प्रथम स्वर थर आसाला प्रथम स्वर कार्यक्रम गोटे होता प्रार्थनार से आउट छोटे से आस्ते टे बढ़ीगला बर्तमान तर भयस चेज हबार बड़ तेणु तार बापा चाहे भयस चेज हाँ पूर्व ये गीत कर रखापी बहुत भल गाइड आमको भी बहुत बढ़िया लगेगा सर शुणी आप नुआ नुआ टैलेंट्स को बहुत चान्स देखते आम जानी एंड बहुत सपोर्ट करती सब बेले आमको बहुत एनकरेज करती आमको से आपको बहुत बहुत धन्यवाद सर आग को बढ़िया कि पूर्व गोटे क्वेश्चन पचारि आपत कंपोज करती आपणकर कंपोज कला बेले सब म्यूजिक डायरेक्टर मुझे जाणी कि गोटे पर्टिकुलर बेस थाए जहाँ को लेकिन से कंपोज करती आपणकर से फर्मुलाटा कौटू आसे कौन आपण फर्मुला कौन कंपोज कर मोर फर्मुला किसी ना मोर एक्चुअली बेस किसी ना मुझे प्रथम विगत अध्याय कही मुझे शिखी ना मुझे शिखा को चाहिए शिखि पारि ना तेणु मुझे गुणीजन मानक पचारि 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 पचार शिखी जेको गोटे कंपोजिशन आसे मुझे आगे मो पुणा जिनस को आगे गोटे मन पकाए से ओडिसी से चंपू से गीतनाट्य से स्वांग से धारे किसी करेंगे गुणगुण गुणगुण ताको मनेज करे ताको मनेज करे एवं से गीत को से धारे पकाए बस जगह रिदिम ताको जो रिदिम खाली मुझे ठीक से करी तेटा भल आबू आज दर्शक मान को कह तुमको भी कहीदे मोर कंपोजिशन कर्णधार होती मो दुई झी शाश्वती एंड ब्रतती पुची एंड रुचि मोर एच एंड एव्री कंपोजिशन से जानते हम बिगनिंग जो जन्म है ज्ञान है जब कंपोजिशन कले जान मन पारे से मुझे गीत शुणाए से भारी गीत फटाफट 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 मन रखे परवर्त काल जो मुझे कंपोजिशन करी माँ देख लु ये गीतटा कमी कर ना ये गीतटा से मिशुची से लाइन सहित मिशुची कौ लाइन मिसला ना से गीत से गीत क्रस लाइन मिशुची मुझे कहला अरे अरे मुझे जानी भी जानते यदि ये जापड़ी से गीत को अन्न मैंने भी शुणुते सी भी कहे ये मारदेला ना तो भूली जा पुणी आगे आने ये शुणिले कहते ना ये भल अच्छे ये भल अच्छे तेणु मोर प्रथम पसंद जो दिन मो दी झीबे से समय आसी जाए से मुहूर्त आसी जाए आम इनवैट करवा द्वितीय अतिथि को तेज से विगत अध्याय आसी एंड भारती सर विषय से बहुत कथा कही एंड आज मुझे बहुत एक्साइटेड अच्छी कि आज भारती सर निजे ये उपस्थित अच्छा आज से मित्र कौन डिस्कशन हम कौन कथबार्ता हम से निहाती जानवा एंड सी जहाँ कही भारती सर विषय से दूर सत से भी आम जानवा को पाइबा तेरे बहुत कथा एक्चुअली कही आपन को टी मु हिंट देदे सी भारती सर को जड़े मूर्ति किणाणी भी कही जदि मन पड़ी आज्ञा हाँ से आम समस्त अति प्रिय बहुमुखी प्रतिभा से अधिकारी से आ कही नुहंती श्रीजुक्त शरणारविंद बहुत बहुत स्वागत जनाऊँ सर प्रथम खाताटी कौन ये प्रकृत प्रमाणा प्रमाण और नमूना मोर गत अध्याय जिते बड़े मुझे जनईली गोटे गीत लिखार सफल हाँपाई किभली भाव में सत आठटा गीत मिसिकी सुइसाइड करती देवकिरे जमी सतटा संतान पर अष्टम संतान जन्म हुए जिते जान ली भारती भाई आसुँच मुझे भाविली कहीं मत भूल न बुझु
ଫଳରେ ସେଇଟା ଆଣିକି ଆଜି ଦର୍ଶକ ମାନେ ସେଇଟା ଦେଖିବେ ନିଶ୍ଚୟ ମାନେ ମୋ ବିରୁଦ୍ଧରେ ଆଲିଗେସନ ନାଇଁ ନାଇଁ ନଥିପତ୍ର ନେଇକି ଆସିଛି ନାଇଁ ଆଲିଗେସନ ନୁହେଁ ବରଂ ଉତ୍ତର ପିଢ଼ିର ଗୀତିକାର ମାନଙ୍କ ପାଇଁ ପ୍ରେରଣା ଯେ ଗୋଟେ ଭଲ ଜିନିଷ କରିବା ପାଇଁ କେତେ ଖରାପକୁ ବଳି ଦିଆଯାଇପାରେ ଓକେ ତେବେ ଆଗକୁ ନିହାତି ବହୁତ କଥାବାର୍ତ୍ତା ହେବାର ବାକି ଅଛି କିନ୍ତୁ ଆପଣ ଯେଉଁ ପ୍ରମାଣଟି ନେଇକି ଆସିଛନ୍ତି ସେଇଟା ଆମେ ମୁଁ ବହୁତ କ୍ୟୁରିୟସ୍ ଅଛି ଏଇଟା ଦେଖିବା ପାଇଁ ଏତେ ଯଦି ଉତ୍କଣ୍ଠା ଅଛି ଆଉ ଆଗ୍ରହ ଅଛି ଆଗେ ସେଇଟା ପୁରା କରାଯାଉ କେଉଁଭଳି ଭାବରେ ଗୀତମାନେ ଆତ୍ମହତ୍ୟା କରନ୍ତି ପୁନର୍ଜନ୍ମ ଅଛି ତା ଦେହରେ ହଁ ପୁନର୍ଜନ୍ମ ଅଛି ସେ କଥା ମୁଁ ସ୍ୱୀକାର କରୁଛି ଗୁଡ଼ାଏ ସବୁ ହେଉଛି ତାର ନମୁନା କିଭଳି ଭାବରେ ଆଉ କେତେ କେତେ ଗୀତ ସବୁ ବଳି ପଡ଼ିଯାଏ ଠିକ୍ ଅଛି ସାର୍ ଯାହା ବି ଭାରତୀ ସାର୍ କରିଛନ୍ତି ଗୀତର ଭଲ ପାଇଁ ବି କରିଛନ୍ତି ସେ ଯେମିତି କହିଥିଲେ ଗୋଟେ ଏପିସୋଡ଼ରେ କି ସେ କର୍ମକୁ ଡରନ୍ତି ଆଣ୍ଡ କର୍ମ ଉପରେ ବେଶୀ ଫୋକସ୍ କରନ୍ତି ତ ସେଇ କର୍ମର ଫଳ ଏହା ଆଗକୁ ବଢ଼ିବା ଆପଣଙ୍କ ଲେଖାର ଗୋଟେ ଗୀତ ଶୁଣିବା ନିହାତି ଇଏ ଗୋଟେ ଭିନ୍ନ କିସମର ଗୀତ ଥିଲା ଭାଇଙ୍କର ସ୍ୱର ଥିଲା ଭାଇଙ୍କର ଇଚ୍ଛା ଥିଲା ଆମେ ଆଉ କିଛି ନିଆରା କରିବା ଏ ଭାବନାଟା ପ୍ରଥମେ ଭାଇଙ୍କ ଭିତରକୁ ଆସିଥିଲା ଯେ ଆମେ ଗୋଟେ ପ୍ରଥମ ଧାଡ଼ି ଏମିତି କରିବା ମୁଁ ଯିଏ ଅଲୋଡ଼ା ତୁଳସୀଟାଏ ଆରେ ମଣ୍ଟୁ ସବୁ ତୁଳସୀ ତ ଭଗବାନଙ୍କ ଦେହରେ ଲାଗେନି କିଛି ତୁଳସୀ ଶ୍ମଶାନରେ ବି ଅଛି ସେଇ ତୁଳସୀର ଭାଗ୍ୟକୁ ନେଇ ଗୋଟେ ସିମ୍ବଲିକାଲ ଭଜନ ଆମେ କରିବା ଶୈଳ ଅପା ଗାଇଥିଲେ ଭାରି ଚମତ୍କାର ଢଙ୍ଗରେ ଗାଇଥିଲେ ଏବେ ପ୍ରଥମେ ସେଇଟାକୁ ଶୁଣିବା ମାନେ ସାର୍ ତ ସବୁବେଳେ ନିଆରା ହିଁ ଭାବନ୍ତି ଯେତେବେଳେ ବି ଭାବନ୍ତି ଏକ୍ସପେରିମେଣ୍ଟ କରିକି ସେ କାମ କରନ୍ତି କିନ୍ତୁ ମୋର ଯେଉଁ ଚିନ୍ତାଧାରାଟା ଥିଲା ତାକୁ ବହୁତ ଭଲ ଭାବରେ ସେ ଫୁଟେଇଛି ମୋର ଚିନ୍ତା ଥିଲା କ'ଣ ମାନେ ଗୋଟେ ଝିଅ ତାର ବିବାହ ହେବା ପାଇଁ ବୟସ ଅଛି ସେ ସୁନ୍ଦର ଦେଖିବାକୁ ସବୁ ତାର ଭଲ କିନ୍ତୁ ସେ ବାହା ହେଇପାରୁନି କାହିଁକି ଯେମିତି ଗୋଟେ ତୁଳସୀର ପତ୍ର ଗୋଟେ ଦେଖୁଛି ଯେ ତା ପାଖରେ ଥିବା ସବୁ ପତ୍ର ମାଳି ଏମିତି ନେଇଯାଉଛି ତୋଳିକି ନେଇଯାଉଛି ତାକୁ ନେଇ ଜଗନ୍ନାଥଙ୍କ ପାଖରେ ହାର କରି ପିନ୍ଧି ଦେଉଛି କିନ୍ତୁ ଇଏ ପତ୍ରଟାକୁ ନେଉନି ଏ ପତ୍ରଟା ଜଗନ୍ନାଥଙ୍କ ଦେହରେ ଲାଗିପାରୁନି ତେଣୁ ସେ ଯେଉଁ ଝିଅଟା ସେ ବାହା ଯୋଗେ ହେଇପାରୁନି କ'ଣ ତାର ଭୁଲ ମୁଁ କହିଲି ତୁଳସୀ ସହିତ ଝିଅର ଜୀବନକୁ ତୁ ଗୋଟେ ସାମଞ୍ଜସ୍ୟ କରି ଗୋଟେ ଗୀତ ଲେଖ ଲେଖିଛି ସେଇଟା ଭାଇଙ୍କର ସବୁଠୁ ବଡ଼ କଥା ହେଲା ଯେ ମୁଁ ଭାଇଙ୍କ ସହିତ ପ୍ରଥମେ ଗୀତ ଲେଖିଲି ମୁଁ ସାତ ଆଠଟା ଗୀତ ଦେଇକି ଗଲି ତାପରେ ଉତ୍ସାହିତ ଅଛି ଯେ ଭଲ ଭଲ ଲାଇନ୍ ଦେଇଛି ଭଲ ଭଲ କଥା କହିଛି ସାତ ଆଠଟା ଭିତରୁ ପାଞ୍ଚଟା ତ ଯାହା ହେଲେ ପସନ୍ଦ ହେଇଛି ତାପରେ ଫୋନ୍ କଲି
କହିଲି ଭାଇ ଆଉ ତା ଭିତରୁ କେଉଁ କେଇଟା ଗୀତ ହେଲା ନା କିଛି ହେଇପାରିଲାନି ଆସି ନେଇଯାଏ ମାନେ ଏତେ ବର୍ଷ ହେଲା ଗୀତ ଲେଖୁଛି କିଛି ହେଲାନି ଇଏ କେମିତି ହବ ମୁଁ ପାଖକୁ ଆସିଲି ମୁଁ ଆଗରେ ଗୀତ ଥୋଇଦେଲି ମୁଁ କହିଲି ଭାଇ ଧାଡ଼ି ତ ସବୁ ଭଲ ନା ରେ ଧାଡ଼ି କି ଗୁଲି ମାର ମୁଁ ଯାହା କହୁଛି କହ ତୁ କେଉଁ ମିଡ଼ିୟମ୍ରେ କାମ କରୁଛୁ ମୁଁ କହିଲି ଏଇଟା ଟିଭି ମିଡ଼ିୟମ୍ ପାଇଁ ନା ଆଧିରେ କ'ଣ ଲୋକ ଶୁଣିବେ ଏଇଟା ରେଡ଼ିଓ ମୁଁ କହିଲି ନା ନା ଲୋକ କ'ଣ ଦେଖିବେ ମୋତେ ତୁ ଧାଡ଼ି ପଡ଼ ମୁଁ କ'ଣ ଭିଜୁଆଲ୍ ସୁଟ୍ କରିବି ମୋତେ କହ ମୁଁ ତାପରେ ଭାବିଲି ସତ୍ୟରେ ତ ଏଥିରେ କିଛି ଭିଜୁଆଲ୍ ମୋତେ ଦେଖାଯାଉନି କହିଲେ ଯେଉଁଥିରେ ଭିଜୁଆଲ୍ ହେଇପାରିବନି ଗୋଟେ ଷ୍ଟୋରି ଟେଲିଂ ନାହିଁ ସେ ଗୀତ ମୁଁ ନେବି ନାହିଁ ତାପରେ ଆଉ ସେ ଭୁଲ ହେଇନି ସଜାଡ଼ ନେଲି ଆଜିକାଲି ଯେଉଁ ଗୀତ ଲେଖିଲା ବେଳେ ଆଜିକାଲିର ମିଡ଼ିୟମ୍ ଯେଣୁ ଡିଜିଟାଲ୍ ମିଡ଼ିୟମ୍ରେ ଆମେ ଯାଉଛେ ସବୁଠୁ ଭିଜୁଆଲ୍ର କଥା ତେଣୁ ମୋତେ ସେଇଟା ଭାଇଙ୍କ ସହିତ କାମ କରିବା ପରେ ମୁଁ ଏତେ ବାଟ ଫିଟିଗଲା ମୁଁ ସିନେମା ଫିନେମା ଗୀତରେ ବି ବୁଝିଯାଏ ନା ନା ମୁଁ ଭିଡ଼ିଓ କଥାଟି ଆଗେ ଚିନ୍ତା କରିବି ଆଉ ସେଇଟା ଭାଇଙ୍କର ମୋ ପାଇଁ ସବୁଠୁ ବଡ଼ ଅବଦାନ ସେଇଟା ଯେ ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ଗୀତ କ'ଣ ହେବା ଉଚିତ ଆଣ୍ଡ ନିହାତି ଏଠି କହିବାକୁ ଚାହିଁବି ଯେ ସାର୍ଙ୍କର ଯେମିତି ନାଟକ ପ୍ରତି ବହୁତ ରୁଚି ଥିଲା ବହୁତ ୱିକ୍ନେସ୍ ଥିଲା ଆଣ୍ଡ ମ୍ୟୁଜିକ୍ ପ୍ରତି ବି ଥିଲା ସେ ଦୁଇଟା ଯେତେବେଳେ ମିଶିଗଲା ସେଇଟାର ଆମେ ଦେଖିପାରୁଛେ ତା ଆଉଟପୁଟଟା କେତେ ସୁନ୍ଦର ମୁଁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି ପୃଥିବୀରେ ପ୍ରତ୍ୟେକ ମଣିଷଙ୍କ ପାଖରେ ତାଳ ଜ୍ଞାନ ଅଛି ସମସ୍ତଙ୍କର ପାଖରେ ତାଳ ଜ୍ଞାନ ଅଛି ଇଏ ତବଲା ବଜାଉଛି ସେ ତ୍ରାଙ୍ଗ ବଜାଉଛି ସେ ଢୋଲକ ବଜାଉଛି ବଢ଼ିଆ ସେ ତାଳ ଜ୍ଞାନ ଅଛି ବୋଲି ତାଙ୍କର ଅଛି ଆଉ ମୋର କାହାର ନାହିଁ ସମସ୍ତଙ୍କର ଅଛି କେମିତି ଯଦି ପ୍ରଶ୍ନ ପଚାରିବେ ତୁମେ କେମିତି ଆମେ ତୁ ଯେଉଁ ଚାଲୁଛେ ଗୋଟେ ରିଦିମ୍ ତ ଚାଲୁଛେ ନା ନାହିଁ ତୁ ଖାଉଛେ ଭାତ ଖାଇଲେ ତାପରେ ଡାଲି ଖାଇଲେ ତାପରେ ଭଜା ଖାଇଲେ ଗୋଟେ ରିଦିମ୍ରେ ଖାଉଛେ ଆମେ ଆମେ କ'ଣ ଚାଲିଛେ ଏମିତି ଏମିତି ଦୁଇ ପାଦ ଚାଲୁଛେ ତାପରେ ଦୌଡ଼ୁଛେ ତାପରେ ପୁଣି ଦୁଇ ପାଦ ଚାଲୁଛେ କି ନା ଆମର ଗୋଟେ ରିଦିମ୍ ଜ୍ଞାନ ଅଛି ତେଣୁ ଭଗବାନ ଦେଇଛନ୍ତି ରିଦିମ୍ ଜ୍ଞାନ ତାଳ ଜ୍ଞାନ ଆମେ ସେଇଟାକୁ ପ୍ରସ୍ଫୁଟିତ କରିବା ଦରକାର ଆକୁ ଇଏ ଭଲ ଗୀତ ଗାଇପାରିବନି ଇଏ କିନ୍ତୁ ସେ ନେଇଗଲା ନା ଶବ୍ଦ ଜ୍ଞାନ ପଳେଇ ଆସିଲା ନା ମୁଁ କିନ୍ତୁ ଭଲ ଲେଖିବା ଦରକାର ମୁଁ କିନ୍ତୁ ଭଲ ଲେଖିବି ସେ ବିଷୟରେ ଚାଲିଲା କାରଣ ତା'ର ବୁଝିବା ସେନ୍ସ ଅଛି ଭଗବାନ ଦେଇଛନ୍ତି ତାକୁ ବୁଝିବା ସେନ୍ସ ଦେଇଛନ୍ତି ଏହାପରେ ଏ ଲାଇନ୍ଟା ଆସିବ ଏହାପରେ ଯେଉଁଟାକି ଆମ ମନକୁ ନ ଆସିବ ତମ ମନକୁ ନ ଆସିବ ତା ମନକୁ ପଳେଇ ଆସିବ ସେଇଟା ବି ଗୋଟେ ଟ୍ୟାଲେଣ୍ଟ ଆଣ୍ଡ ସାର୍ ଆପଣଙ୍କର ଏତେ ସାରା ଗୀତ ଆପଣ ଲେଖିଛନ୍ତି ତା ଭିତରୁ ଆଉ ଗୋଟେ ଗୀତ ଯଦି ଆଉ ଗୋଟେ ଗୀତ କଥା କହୁଛନ୍ତି ଭାରତୀ ଭାଇଙ୍କର ସ୍ୱର ଥିଲା ଆଉ ସେ ଗୀତଟା ଥିଲା ତୁମକୁ କିଛି ମୁଁ ମାଗିବି ନାହିଁ ମାଗିଲେ ଜାଣିଛି ମିଳିବ ନାହିଁ ପ୍ରଭୁ ପ୍ରସାଦ ଗାଇଥିଲେ ଭାରି ଚମତ୍କାର ଗାଇକି ଆଉ ଭାଇ ସ୍ୱରଟାକୁ ଏତେ ମିଠା କରିଥିଲେ ଯେ ଆପଣା ଛାଏଁ ଶବ୍ଦ ବାହାରି ଆସୁଥିଲା ଏବଂ ମୁଁ ଭାଇଙ୍କ ସହିତ ଲେଖିଥିବା କିଛି ସହଜ ଗୀତ ଭିତରୁ ସେ ଗୋଟେ ବଢ଼ିଆ ସହଜ ଗୀତ ତୁମକୁ କିଛି ମୁଁ ମାଗିବି ନାହିଁ ଆଉ ମାଗିବି ନାହିଁ ମାଗିଲେ ବି ମୋତେ ମିଳିବ ନାହିଁ କେବେ ମିଳିବ ନାହିଁ ନ ମିଳିଲେ ଦାନ କରି ଅଭିମାନ ନ ମିଳିଲେ ଦାନ କରି ଅଭିମାନ ଶାନ୍ତି ହୋ ଶାନ୍ତି ହୋ ତୁଚ୍ଛରେ ଗାଳି କରିବି ମୁଁ କାହିଁ ତୁମକୁ କିଛି ସ
ସଂସାରେ ବଞ୍ଚିଛି ଦୁଃଖ ଯେ ନ ସହି ତୁମକୁ କିଛି ମାଗିବି ନାହିଁ ଆଉ ମାଗିବି ନାହିଁ ମାଗିଲେ ବି ମୋତେ ମିଳିବ ନାହିଁ କେବେ ମିଳିବ ନାହିଁ ଅତି ସୁନ୍ଦର ମାନେ ଯୋଉ ପ୍ରତ୍ୟେକଟି ଭଜନ ଶୁଣିବା କିଛି ଗୋଟେ ଡିଫରେଣ୍ଟ କନସେପ୍ଟର ସାର୍ ଯେମିତି କହିଲେ ମୋତେ ଷ୍ଟୋରୀ କହ ମୋତେ ଷ୍ଟୋରୀ ଦରକାର ସେ ଲିରିକ୍ସ ମଧ୍ୟରେ ତ ସବୁ ଗୀତରେ ଗୋଟେ ଡିଫରେଣ୍ଟ ଷ୍ଟୋରୀ ଅଛି ପ୍ରତ୍ୟେକଟି ମାନେ ଏଠି ମୁଁ ତାକୁ ଖାଲି କହିଦେଲି ମୋର ଆଇଡିଆଟା କ'ଣ ଯେ ଗୋଟେ ଭକ୍ତଟେ ଜଗନ୍ନାଥଙ୍କୁ ମାଗିବା ପାଇଁ ଯାଉଛି କିନ୍ତୁ ମାଗୁନି ମାଗିବା ମନ ନେଇକି ଯାଉଛି କିନ୍ତୁ ମାଗୁନି ତୋର ଅଭିମାନ ଆସିଯାଉଛି ମୁଁ ମାଗିବିନି କିଛି ତୁ ତ ମୋତେ ଦେବୁନି ପୁଣି ମୁଁ ନ ପାଇବାର ତତେ କାହିଁ ଗାଳି ଦେବି ଏଇଟାକୁ ମୁଁ ଆକୁ ମାନେ ଥରେ କରେ ୟା ଲେଖାରେ ମୁଁ କହିଲି ନା ଏ ଲେଖା ଠିକ ହବ ଦଶ ମହାବିଦ୍ୟା ପ୍ରୋଜେକ୍ଟ ଚାଲିଥିଲା ଦଶ ମହାବିଦ୍ୟାରେ ଗୋଟେ ଗୀତ ସରିନଥିବ ମୋ ମୁଣ୍ଡ ପୁରା ଜାମ୍ ହେଇଯିବ ମୋତେ ଲାଗେ ମୁଁ ମୁଣ୍ଡ ଫୁଣ୍ଡ ତାତି ଯାଉଛି ମୁଁ ଆଉ କିଛି ବୁଝିପାରୁନି କାରଣ ପ୍ରତି ମହାବିଦ୍ୟାକୁ ନେଇ ସେଇ ରିଲେଟେଡ୍ ଶବ୍ଦ ଦରକାର ସେ ରିଲେଟେଡ୍ ଭାବ ଦରକାର ପ୍ରତି ଦେବୀଙ୍କର ଗୋଟେ କାହାଣୀ ଅଛି ଧରାଯାଉ କାଳୀଙ୍କ ପ୍ରତି ଶବ୍ଦ ଯାହା ମହାକାଳୀଙ୍କ ପ୍ରତି ମହାଲକ୍ଷ୍ମୀଙ୍କ ପ୍ରତି ତାର ଏକ୍ଜାକ୍ଟ ଅପୋଜିଟ୍ ଭାଇ କିନ୍ତୁ ଏକାଥରେ ବୁଝିପାରନ୍ତି ସାଙ୍ଗେ ସାଙ୍ଗେ ନିଜ ହାରମୋନିୟମ୍ ବନ୍ଦ କରିଦେବେ କହ ଚାଲ ବନ୍ଦ କରିଦେବା ଚାଲ ପଳେଇବା ଚାଲ କାଲି ବସିବା ପୁଣି ଆଉ କେବେ କେବେ ଏମିତି ହୁଏ ସମୟ ଗଡ଼ୁଥିବ ଭାଇ କିନ୍ତୁ କିଛି କରିନଥିବେ ତାପରେ ଆଉ ଗୋଟେ ସ୍ୱର କରିଦେବେ ସ୍ୱର କରିଦେଇ ମୁଖୁଡ଼ା ଅନ୍ତର ଆମେ ସାରିଦେବୁ ତାପରେ ନିଜେ ଆସି କହିବେ ଏ ସ୍ୱରଟା ଭଲ ନିଜେ କହିବେ ଆଉ ସେଇ ସ୍ୱରଟା ସେଇଠି ସାଙ୍ଗେ ସାଙ୍ଗେ କରିବେ ଆଉ ଟ୍ୟାଲେଣ୍ଟ ଗୋଟେ ଡିଭାଇନ୍ କଥା ବୋଲି ସେଇଟା ମୁଁ ଭାଇଙ୍କ ପାଖରୁ ସେତେବେଳେ ବୁଝିଛି ଗୋଟେ ଦିନ ଦଶ ମହାବିଦ୍ୟାର ଆମେ ଗୋଟେ ଗୋଟେ ଗୀତ କରିବା ଆମକୁ କଷ୍ଟ ହେଇପଡ଼େ ଗୋଟେ ଦିନ ଦେଢ଼ ଘଣ୍ଟା ଭିତରେ ଦଶ ମହାବିଦ୍ୟାର ତିନିଟା ଗୀତ ହେଇଗଲା ମାଆଙ୍କର ଆଶୀର୍ବାଦ ମାଆଙ୍କର ଆଶୀର୍ବାଦ ଆଉ ସେଥିପାଇଁ ବି ଆକୁ ବିଶେଷ ମାନେ କଟେଇ ବି ପଡ଼ିନି ଲେଖୁଥାଏ ସେ ବି ନିଜେ ନା ନା ଫଟା ବାହାର ପଳେଇ ଆସିବ ପାଞ୍ଚ ମିନିଟ୍ ପରେ ପଳେଇ ଆସିବ ଏଇଠି ଲେଖିଦେବ ଫଟାକି ଲେଖିଦେବ ମୁଁ କହିଲି ଏରି ଏତେ ଶବ୍ଦ ତୁ ପାଉଛୁ କେଉଁଠୁ ଇଏ ସାଧାରଣ ଗୀତ ନୁହଁ ଇଏ ସାଧାରଣ ଦଶ ମହାବିଦ୍ୟା ଦେବୀଙ୍କର ଇଏ ସାଧାରଣ ଗୀତ ନୁହଁ ତାର ସେ ଯେଉଁ ଶବ୍ଦ ସଂଯୋଜନା ଦେଖିକିରି ମୋ ଉପରେ ବି ମୋ ନିଜକୁ ଗୋଟେ ନା ମୁଁ ଭଲ କରିବି ସେ ଏତେ ଭଲ ଲେଖିଛି ମାନେ ମୁଁ ଗୋଟେ ଭଲ ସ୍ୱର କରିବି କାରଣ ସେ ଲେଖାକୁ ସେ ଶବ୍ଦକୁ ମୋତେ ସମ୍ମାନ ଦେବାର ଅଛି ସ୍ୱର ସହିତ ସାର୍ ଆପଣଙ୍କର ଗୋଟେ ଗୀତ ମୁଁ ଶୁଣିଥିଲି ଜୟ ଶ୍ରୀରାମ କାର୍ଯ୍ୟକ୍ରମରେ ତାକୁ ଶୈଳ ମ୍ୟାମ୍ ଏବଂ ଶ୍ରୀଚରଣ ସାର୍ ଗାଇଥିଲେ ଦେଖକ ବନବାସୀ ରୂପ ଦେଖକ ଲେଖିଥିଲେ ସୋନାରବିନ୍ଦ ତାକୁ ଗୋଟେ ଓଡ଼ିଶୀ ପ୍ୟାଟର୍ନ ମୁଁ କରିଥିଲି ତାକୁ ଗୀତରେ ଶୁଣିଦେବା ସତ୍ୟ ପାଳି ବନ ବାସ କଲେ ଦେଖ ଗୋ ବନବାସୀ ରୂପ ଦେଖ ଗୋ Thank you.
ବିରାଟ ବଡ଼ ମାହୋଲ ଏଥିରେ କୋଉ ଟାଇପ୍ର ସ୍ୱର କଲେ ସେ ମାହୋଲକୁ ଧରିବ ଧରିବ ମୁଁ ସେଇଟା ମୋ ମୁଣ୍ଡକୁ ଜଙ୍ଗି ମାନେ ଗୋଟେ ଏମିତି ସୋଲୋ ଗୀତ କରିଦେବା ସୋଲୋ ଗୀତ ପାଇଁ କରିଦେବା ଗୋଟେ ଇଭେଣ୍ଟ ପାଇଁ ଗୀତ କରିବା ଏ ମଧ୍ୟରେ ବହୁତ ତଫାତ ଅଛି ଗୋଟେ ପିକ୍ଚର ପାଇଁ ଗୀତ କରିବା ଗୋଟେ ବୈଠକ ପାଇଁ ଗୀତ କରିବା ଗୋଟେ ନାଚ ପାଇଁ ଗୀତ କରିବା ଏଥିରେ ତଫାତ ଅଛି ଆଗ ସେଇ ଜିନିଷକୁ ସ୍ତରକୁ ସେ ସ୍ତରକୁ ବୁଝିବାକୁ ପଡ଼ିବ ତେଣୁ ମୁଁ ଦେଖିଲି ଯେ ଏତେ ଜଣ ଲୋକ ଯେ ମାହୋଲର ଗୋଟେ କ'ଣ କରିବି କ'ଣ ନେବି ଯାହା ବି ହେଲେ ଆମର ଗୁରୁଜନମାନେ ସବୁ ଥୋଇ ଦେଇଯାଇଛନ୍ତି ଯେ ଓଡ଼ିଶୀ ଛାନ୍ଦ ଚମ୍ପୁ ଜନାମ ଏଇ ଯେଉଁ ଥୋଇ ଯାଇଛନ୍ତି ଓଡ଼ିଶୀ ପାଟର୍ଣ୍ଣ କିଛି କରିବି ଆକୁ କହିଲି ମୋର ଓଡ଼ିଶୀ ପାଟର୍ଣ୍ଣ କହିବି ଦେଖ ଗୋ ବନ ବାସି ରୂପ ଦେଖ ଗୋ ଚରଣ ସ୍ଥଳ ଗାଇଥିଲେ ଆଗ ଆସିଲା ଚରଣ ଗାଇଦେଇ ପଳେଇଲା ହେଲେ ମୋ ପାଟ ମୁଁ ଗାଇଦେଉଛି ତାପରେ ଶୈଳ ଆସିଲା ଶୈଳ ପାଠ ଗାଇଦେଲା କିନ୍ତୁ ମୁଁ କାହିଁ ଦୁଇ ଜଣଙ୍କର ସେ ଯେଉଁ ଏଇଟାକୁ ଯେଉଁ ମାଥମେଟିକ୍ସଟାକୁ ସିଙ୍କ୍ରୋନାଇଜେସନଟା ଯେତେ କୋରସ୍ ଆସୁଛି ଡୁଏଟ୍ ଆସୁଛି ସେତେବେଳେ ସେଟା ଟିକେ ଲ୍ୟାକ୍ କଲା ମୁଁ କହିଲି ନା ଆଉ ଥରେ ମୁଁ କହିଲି ଖାଲି ତମେ ଯେତେବେଳେ ଡୁଏଟ୍ କରୁଛୁ ଯେତେବେଳେ ଡୁଏଟ୍ ଗାଉଛ ଦୁଇ ଜଣ ମିଶିକି ଗାଅ ଯେଉଁ ସୋଲ ସୋଲ ଅଛି ଠିକ୍ ଅଛି ଯେଉଁ ଦୁଇ ଜଣ ଯାକ ତମେ ଏକାଠି ଗାଉଛ ସେଇଟା ତମେ ଆଟ୍ ଏ ଟାଇମ୍ ପ୍ରେଜେନ୍ସ ଥିଲା ଭିତରେ ଗାଅ ତାହେଲେ ତମର ସେ ଯେଉଁ ଭାଇବ୍ରେସନ ମିଶିବ ତମର ସେଟା ଆସିଥିଲେ ଗାଇଥିଲେ ମିଶିଥିଲା ଠିକ୍ ଭଲ ଲାଗିଥିଲା ମାନେ ଜାଣିବାକୁ ମିଳିଲା କି ସାର୍ ଯେତେବେଳେ ବି ଗୀତ କରନ୍ତି ପୁରା ଭାବନ୍ତି ଆଗ ପିକ୍ଚରାଇଜ୍ କରନ୍ତି କି ମୋ ଗୀତଟା କୋଉବେଳେ ବାଜିବ କେମିତି ଲୋକଙ୍କ ପର୍ଯ୍ୟନ୍ତ ବାଜିବ ତାପରେ ଯାଇକି ଗୀତର ଟ୍ୟୁନ୍ ଆସେ ଆଣ୍ଡ ତାପରେ ଲିରିକ୍ସ ଆସେ ତ ଏଇଟା ଗୋଟେ ବହୁତ ହି ବଢିଆ ଜିନିଷ ସବୁ ଜାଗାରେ ଅନେକ ସମୟରେ ଲିରିକ୍ ଆଗ ନେଇ ଯାଆନ୍ତି ଦେଇକି ଆଉ ଅନେକ ସମୟରେ ଟ୍ୟୁନ୍ ଆବଶ୍ୟକତା ଆଗ ଦରକାର ହୁଏ ସିଙ୍ଗରଙ୍କୁ ଦେଖିକି ଆଜ୍ଞା ମତେ ଲାଗେ ଭାଇ ହାରମୋନିୟମ ସୁର ଧରିଲା ବେଳେ ମୁଁ ଟିକେ ନିଜେ ଗାଇପାରେନି ଆଉ ଗାଇବା ବି ଶିଖିନାହିଁ ତେଣୁ ମୁଁ ମଝିରେ ଟିକେ ବୋବେଇ ଦେବି ଲେଖିଲା ବେଳେ ବୋବେଇ ଦେବି ମଝିରେ ମତେ ଗାଳି ଶୁଣିବାକୁ ପଡିବ ଚପ୍ ତୁ ଗାଇଲା ବେଳେ ମୋର ହଉ ନାହିଁ ମୁଁ କିନ୍ତୁ ଭାଇଙ୍କି ବିରକ୍ତ କରିଦିଏ ଆଉଥରେ ଗାଇଲେ ମତେ ଲାଗେ ସେ ସୁରଟା ଶୁଣି ଶୁଣି ଗଲେ ଶବ୍ଦ ଆପଣା ଛାଏ ଆସିଯିବ ସେ ବାବଦରେ ଗୁଡ଼ାଏ କଥା ଶିଖିବାକୁ ମିଳିଛି ଯେ ବେଳେବେଳେ ଏମିତିଆ ଟ୍ୟୁନ୍ କରିଦେବେ ତା ଦେହରେ ଗୋଟିକିଆ ଅକ୍ଷର ତିନିଟା ଥିବ ମାନେ ଗୋଟିଏ ଲେଖା ବର୍ଣ୍ଣ ମାନେ କ ବ ସ ମୁଁ କହିଥିଲି କର୍ମକୁ ଠକିବନି ଠକିବନି ତୋର ବେଶ ଦେବାକୁ ଚାହିଁବୁ ଆଜି ସୁନାମ ତୁ ନଉଛୁ ନା ମୁଁ ନଉଛୁ ଏବେ କର୍ମ ହିଁ ଭଗବାନ ଆଗକୁ ବଢିବା ସାର୍ ଆପଣଙ୍କର ଆଉ ଗୋଟେ ସେଭଳିଆ ସୁନ୍ଦର ଲେଖା ଶ୍ରୀଚରଣ ଗୋଟେ ଗୀତ ଗାଇଥିଲା ଚରଣ ସେ ଗୀତଟା ଥିଲା ଜନ ମିଲେ କଳାକାନ ଭାରି ଚମତ୍କାର ଗୀତ ସେଲିବ୍ରେସନ ମୁଡ୍ର ଗୀତଟି ଭାରି ବଢିଆ ଗାଇଥିଲା ଆଗ ଶୁଣିନେବା ଆମେ ବି ସେଲିବ୍ରେଟ କରିବା ଗୀତଟିକୁ ତାପରେ ଜାଣିବା ତ ପଛରେ କାହା ଜନ ମିଲେ କଳା କାହ୍ନୁ ଦେବ କି କୋଳରେ ଆକାଶରେ ଚାରି ମେଘ ହୋଇଲେ ମେଳରେ ଜନ ମିଲେ କଳା କାହ୍ନୁ ଦେବ କି କୋଳରେ ଆକାଶରେ ଚାରି ମେଘ ହୋଇଲେ ମେଳରେ ଲୁହାର ସିକୁଳି ଆପେ ଲୁହାର ସିକୁଳି ଆପେ ଫିଟି ତ ଗଲାରେ ଜନ ମିଲେ କଳା କାହ୍ନୁ ଦେବ କି କୋଳରେ ଆକାଶରେ ଚାରି ମେଘ ହୋଇଲେ ମେଳରେ ଜନ ମିଲେ କଳା କାହ୍ନୁ ଦେବ କି କୋଳରେ ଆକାଶରେ ଚାରି ମେଘ ହୋଇଲେ ମେଳରେ ଦେଖାରେ ଶିଶୁ ଶଙ୍ଖ ଚକ୍ର ଚିହ୍ନ ପାଟ ଗାଳିଲା କଂସ ପିତା ଉଗ୍ର ସେନ ବୋଇଲା ଦେଖାରେ ଶିଶୁ ଶଙ୍ଖ ଚକ୍ର ଚିହ୍ନ ତାହା ଦେଖି ଅଜା କଲେ ନାତିକୁ ପ୍ରଣାମ ବସୁଦେବ ବାହାରିଲେ ଯିବେ ଗୋପ ଗ୍ରାମ ବାସୁକି ହୋଇଲେ ଛତା ବାସୁକି ହୋଇଲେ ଛତା କୃଷ୍ଣଙ୍କ ମଥାରେ ଜନ ମିଲେ କଳା କାହ୍ନୁ ଦେବ କି କୋଳରେ ଆକାଶରେ ଚାରି ମେଘ ହୋଇଲେ ମେଳରେ ଜନ ମିଲେ କଳା କାହ୍ନୁ ଦେବ କି କୋଳରେ ଆକାଶରେ ଚାରି ମେଘ ହୋଇଲେ ମେଳରେ ବହୁତ ସୁନ୍ଦର ଲେଖା ଆଣ୍ଡ ଚରଣ ସାର୍ ଗାଇଛନ୍ତି ମାନେ କିଛି କହିବା ଦରକାର ହିଁ ନାହିଁ ୟା ପଛରେ କ'ଣ ରହିଥିଲା ସାର୍ ଆପଣଙ୍କର ଅଭିଜ୍ଞତା ୟା ପଛରେ ସେ ମୋତେ ହଇରାଣ କରିଥିଲା ସାର୍ ଆଗ କହିସାରନ୍ତୁ ତାପରେ ଆପଣ କହିବେ ଆଜ୍ଞା କ'ଣ ହଇରାଣ କରିଥିଲେ ସାର୍ କଥାଟା ହେଉଛି
ସାତଟା ଗୀତ ମୁଁ କରିସାରିଛି ଟ୍ରାକ୍, ଅଷ୍ଟମ ଗୀତ ମୁଁ କରିନି। ମୁଁ କିନ୍ତୁ ଷ୍ଟୁଡ଼ିଓରେ ବସିଛି, ମ୍ୟୁଜିସିଆନ୍ ଅଛନ୍ତି, ମ୍ୟୁଜିସିଆନ୍ଙ୍କର ଭଡ଼ା ବଢ଼ିଯିବ, ଷ୍ଟୁଡ଼ିଓ ଭଡ଼ା ବଢ଼ିଯିବ, ମୋର ଗୀତ ନାହିଁ, ଇଏ ବାବୁ ଗୀତ ଦେଇନାହାନ୍ତି। ମୁଁ କହିଥିଲି ଗୀତ ପଠେଇବେ ବୋଲି, ଗୀତ ପଠେଇଦିଅନ୍ତି, ମୁଁ ଖୋଳା ଦେଖିଲି ପଠେଇ ଦେଇଛନ୍ତି, ଜନ୍ମିଲେ କଳାକାର ନୁହଁ, ଏତିକି ପଠେଇ ଦେଇଛନ୍ତି। ମୁଁ ଯାଉଛି, ଫୋନ୍ କରି ଶୋଇଯାଉ, ମାନେ ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କ'ଣ କରିବି। ମୁଁ ଦାରେ ନାରେ ତାରେ ନା ନା ତାରେ ଏହା କହିକିରି ମୁଁ ଟ୍ରାକ୍ କଲି। ବାବୁ ଆସିଲେ, ମୁଁ କହିଲି ଏଇଟା ଆଜି ଟ୍ରାକ୍, ଏଇ ମିଟରରେ ଲେଖ, ଏଇ ମିଟରରେ ସେ ଅବଶ୍ୟ ଭଲ ଲେଖିଲା, ମିଟରରେ ଲେଖିଲା, କିନ୍ତୁ ମୋତେ ଯେଉଁ ଟେନସନ୍ ଦେଇଥିଲା, ମୋ ମୁଣ୍ଡ ଫୁଣ୍ଡ ଖରାପ ହେଲା, ମୁଁ କ'ଣ କରିବି, ମାନେ ଗୀତ ମୋ ପାଖରେ କିଛି ନାହିଁ, ଲିରିକ୍ ନାହିଁ, ମୁଁ କ'ଣ କରିବି। ଆଉ ମୁଁ ତ ଏତେ ବଡ଼ ମ୍ୟୁଜିକ୍ ଡିରେକ୍ଟର ନୁହଁ ଯେ ଉଦାଉଟ ଗୀତ ଉଦାଉଟ ଲିରିକ୍ ମୁଁ ଦାରେ ନାରେ କରି ଗୋଟେ ଗାଇଦେବି, ହେଲେ ନୁହଁ। କିନ୍ତୁ ମୁଁ ସେଠି ଭାବିଲି ନା, ମୁଁ ଏଇଟାକୁ ଗୋଟିଏ ମାନେ ଫୋକ୍ ଷ୍ଟାଇଲ୍ କରିବି, ଯାହାର ମାନେ ବେଶୀ ଉଠାଣ ପକାଣ ନଥିବ, ଗୋଟେ ଯୋଗୀଟା ଗାଁ ଦାଣ୍ଡଟା ଗାଇ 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 ଯାଉଛି। ବହୁତ ବଢ଼ିଆ ଲାଗୁଛି ସାର୍ କଥା ହେଇକି। ତେବେ ଆପଣଙ୍କର ଆଉ ଗୋଟେ କମ୍ପୋଜିସନ୍ ହଉ ବା ଆରେଞ୍ଜମେଣ୍ଟସ୍ରେ ହଉ, ଆଉ ଗୋଟେ ସୁନ୍ଦର ଗୀତ ଶୁଣିବା ସାର୍। ମଣ୍ଟୁ ଲେଖିଥିଲା ସେ ଗୀତଟି, ବଉଳ କାହିଁ ଜଗାକୁ ପୁରାଣ ଷୋହଳ, ସେ ତ ମୋତେ ଖାଲି କହିଲା, ଏତେ ସୁନ୍ଦର ଲେଖା କେମିତି ଭାବିଲେ ସେଟା ଆପଣଙ୍କ ମୁହଁରୁ ବି ଆମେ ଶୁଣିବା ସାର୍। ଆଗ ଶୁଣିଦେବା ଗୀତ ସେଦିନ ଗୀତ କମ୍ପୋଜ୍ କରିକି ଦୁଇଟା ଗୀତ କମ୍ପୋଜ୍ ହେଇଗଲା, ଲେଖା ବି ଠିକ୍ ହେଇଗଲା, ଓକେ ଥାର୍ଡ ଗୀତକୁ ଆମେ ଯିବା। ମୁଁ ଯେତେ କମ୍ପୋଜ୍ କରୁଛି ମୋ ମନକୁ ଜମା ପାଉନି, ଜମା ପାଉନି, ମୁଁ ନା ଇଏ ହେବନି ଆଜି। ତା'ପରେ ସେ କ'ଣ କହିଲା, ଗୋଟେ ବାହାରଟି ପଳେଇବେ, ତା'ପରେ ଆସିଲା ଗୋଟେ ଖାଲି ଲେନ୍ ଲେଖିଥିଲା, ବଉଳ ଜାଣିଥା ବଉଳ ଜଗାକୁ ପୁରେନା ଷୋହଳ ଷୋହଳ। ମୁଁ ସେ ଗୋଟିଏ ଲାଇନ୍ ଲେଖିଦେଇକି, ମାନେ ଏଇଟା ହବ, ମୁଁ କହିଲି ହା କ'ଣ ଲେଖୁଛି ରେ, ଏ ଗୀତ କ'ଣ ବଢ଼ିଆ ଲେଖୁଛି, କି ଥଟ୍ ତୋର, ଗୋଟିଏ ଲାଇନ୍ ଜାଣିଥା ବଳ କାହିଁ ଜଗାକୁ ପୁରେନା ଷୋହଳ, ଗୋଟିଏ ଲାଇନ୍ରେ ଟୋଟାଲ ତୁ ୟୁନିଭର୍ସ ନେଇ ଥୋଇଦେଇଛୁ। ଭାଇଙ୍କ ସହିତ ଗୋଟେ ଗୀତି ନାଟ୍ୟ କରିଥିଲି ଗଣେଶ, ସେ ଗଣେଶ ମୁଁ ଦେଖିଛି, ମାନେ ସ୍ଥାବକ ଭାବରେ କହୁନାହିଁ ଅବା, ଓହୋ ହୋ ହୋ, ମୁଁ ଏତେ ହଇରାଣ କେଉଁଠି ହେଇନଥିଲି। ମୁଁ ତାକୁ କହିଲି ଆମେ ଗୋଟେ ଗଣେଶଙ୍କ ଉପରେ କରିବା, ଗଣେଶ ଜନ୍ମଉଛି ଗୋଟେ କରିବା, ତୁ ଲେଖିବୁ ନା, ମୁଁ ଲେଖିଲି ବଢ଼ିଆ ଲାଗେ। ସେ ଗଲା 15-20 ଦିନ, କିଛି ଦେଖିଛ, ମୁଁ ଦେଉଛି ଆପଣଙ୍କୁ 3 ଦିନ ଭିତରେ ଦେଉଛି। 15-20 ଦିନ ଗଲା, 3 ଦିନ ଭିତରେ ଦେଉଛି, 3 ଦିନ ଭିତରେ ଦେଲା। ମୁଁ ତାକୁ ଚିରି ଫୋପାଡ଼ି ଦେଲି, ମୁଁ କହିଲି ଇଏ କ'ଣ ଏଥିରେ ମାନେ କ'ଣ ଅଭିନୟ କରିବେ, କ'ଣ କରିବେ, ତୁ ମୁଣ୍ଡ ମୁଣ୍ଡ ଖରାପ ନା କ'ଣ, ଇଏ ହେବନି, ଚାଲ ଗଲା। ମୁଁ କିନ୍ତୁ ମାନେ ଷ୍ଟୁଡ଼ିଓ ବୁକ୍ କରିଦେଇଛି, ଅମୁକ ତାରିଖ ଦିନ ହେବ, ହ୍ୟାଣ୍ଡସ ବୁକ୍ କରିଦେଇଛି, ସମସ୍ତେ ଆସିବେ ସେଦିନ।
ମୁଁ କହିଲି ଦେଖ ମୁଁ ଷ୍ଟୁଡ଼ିଓ ବୁକ୍ କରିଦେଇଛି, ତୁ ମୋତେ ହେଳା କରିବୁନି। ଧରାଯାଉ ମୁଁ 10 ତାରିଖ ଷ୍ଟୁଡ଼ିଓ ବୁକ୍ କରିଛି, ତୁ ଯେମିତି ହେଲେ ମୋତେ ତୁ 8 ତାରିଖ ପୂର୍ବରୁ ମୁଁ ପୁଣି କମ୍ପୋଜ୍ କରିବି ନା, ଆଉ ମୁଁ ଏତେ ବଡ଼ ଲୋକଟା ମୁଁ ପୁଣି କମ୍ପୋଜ୍ କରିବି ନା। ହଁ ଦେଇଦେବି। 8 ଗଲା, 8ରେ ତ ଦେଖା ନାହିଁ। ଆରେ 9 ତାରିଖ ସକାଳୁ ତାକୁ ଫୋନ୍ କରିଦେବି, ମଣ୍ଟୁ ସ୍କ୍ରିପ୍ଟ ଖାଇ କାଲି ହବ ଟ୍ରାକ୍ ନା, ମୁଁ ଦଉଛି ଦଉଛି ମୁଁ ଦଉଛି ଭାଇ ନା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ଭାଇ ନା, ମୁଁ ଆଜି ପହଞ୍ଚି ଦେବ ବ୍ୟସ୍ତ। ଆସିଲା ମୋ ଘରକୁ ରାତି 1 ବେଳକୁ, ରାତି 1 ବେଳକୁ ସେ ସ୍କ୍ରିପ୍ଟ ନେଇକି ପୁରା ସାରିଦେଇକି ଆସିଲି, ପୁରା ସାରିଦେଇଛି। ହଁ ଭାଇ ନା ସାରିଦେଇଛି। ମୁଁ ତାକୁ ଦେଖିଲି, ମୁଁ କହିଲି ଇଏ କ'ଣ, 2 ପେଜ୍ ପର୍ଯ୍ୟନ୍ତ ଠିକ୍ ଅଛି, 2 ପେଜ୍କୁ ତାର ଆଉ କିଛି ପାଇଲିନି। ମୁଁ କହିଲି ଇଏ କ'ଣ, ତାକୁ ଛିଡ଼ି ଦେଲି, ନେଇଯା ମୋ ଦରକାର ନାହିଁ, ମୁଁ 2 ପେଜ୍ ମୋର ଆଉ ଗୋଟେ ଆଗକୁ ଯାଉନି କିଛି, ମାନେ 40% ହେଇଛି ଆଉ ମାନେ କିଛି ହେଇନି। ମୁଁ କହିଲି ମୁଁ କାଲି କରିଛି ଷ୍ଟୁଡ଼ିଓ ବୁକିଂ, ହାରାସମେଣ୍ଟ ବୁକିଂ, କେମିତି କ'ଣ କରିବି, ମୁଁ ତ କମ୍ପୋଜ୍ କରିନି ନା ଭାଇ, ମୁଁ ପହଞ୍ଚିବୁନି, ମୁଁ 8ଟାରୁ ପହଞ୍ଚିବି ଆପଣଙ୍କ ପାଖରେ, କିଛି ଅସୁବିଧା ନାହିଁ। ମୁଁ ହଉ, ପ୍ରଭୁ ଗଣେଶଙ୍କୁ ହାତ ଦେଲେ ଗଲି, ପହଞ୍ଚିଲି, ଏଇ ପହଞ୍ଚିଲା 8ଟା 9ଟା ବେଳକୁ ପହଞ୍ଚିଲା। ମୁଁ କହିଲି କ'ଣ ଲେଖିଛୁ ନା, ଆପଣ ସ୍ୱର କରିବେ ମୁଁ ଲେଖିବି। ଅର୍ପିତା ତା କାରଣ ହେଉଛି ଏଇଆ, ସେତେବେଳକୁ 3 ପ୍ରକାରର ସ୍କ୍ରିପ୍ଟ ଫିଙ୍ଗା ହେଇସାରିଲାଣି। ମୁଁ ସ୍ଥିର ଆଉ ନିଶ୍ଚିତ ଥିଲି 4ଥ ପ୍ରକାର ସ୍କ୍ରିପ୍ଟଟି ମଧ୍ୟ ସେ ଷ୍ଟୁଡ଼ିଓ ଯିବା ପୂର୍ବରୁ ପୁଣି ରିଜେକ୍ଟ ହେବ। ମୁଁ କହିଲି ଆଉ ସାରିବି, ସେଇଠି ବସିବି, ଆଗରେ ଲେଖିବି, ଯାହା ଭୁଲ ହେବ ସେଇଠି କଟା ହେବ। ଆଉ ଯାହା ଭାଗ୍ୟ ଭଲ ସେ ଗୋଟିଏ ଦିନରେ ହିଁ କାମଟି, ହଁ ଗୋଟେ ଭଲ ଲେଖିଲା। ତାହେଲେ ଆପଣ ଏଇ ଏଇ ଘଟଣାଟିକୁ ମନେ ପକେଇକି କହିଥିଲେ କି ମୂର୍ତ୍ତି କିଣା କଥାଟା ଯୋଉ କହିଥିଲେ? ଅନେକ ସମୟରେ ସୃଜନଶୀଳତା ବେଳେବେଳେ ବୋଝ ହେଇଯାଏ, ଯେମିତି ମାନେ ଗୋଟେ ଭଲ ମତି ନଥିଲେ, ଗୋଟେ ଭଲ ମାନସିକତା ନଥିଲେ, ଗୋଟେ ଭଲ ଭାବନାଟିଏ ମୁଣ୍ଡରେ ସବାର ନ ହେବା ଯାଏଁ ଭଲ ଜିନିଷଟେ ଦେଇ ହେବନି। ପାଦ ଥିଲେ ଚାଲି ହେବ, ହାତ ଥିଲେ କଲମଟା ଧରି ହେବ, କିନ୍ତୁ ମସ୍ତିଷ୍କର ସେଇ ସ୍ଥିତି ନଥିଲେ, ସେଇ ସତେଜପଣ ନଥିଲେ, ପ୍ରଫୁଲ୍ଲତା ନଥିଲେ, ଲେଖି ହେବ ନାହିଁ। ତେବେ ସାର୍, ଆପଣଙ୍କର ଆଜିର ଏଇ ଅଧ୍ୟାୟକୁ ସାରିବା ପୂର୍ବରୁ ଆପଣଙ୍କର ଆଉ ଗୋଟେ ସୁନ୍ଦର ଗୀତ ଶୁଣିବାକୁ ଚାହିଁବୁ, ଯାହା ଆପଣ ଲେଖିଛନ୍ତି, ଆପଣଙ୍କର ଫେଭରେଟ୍। ପ୍ରାର୍ଥନାର ସବୁଠୁ ଭଲ ଗୁଣ ହେଉଛି ଅକେଜନାଲ ଗୀତ, ନାଗାର୍ଜୁନ ବେଶ ଆସୁଛି ସ୍ପେଶିଆଲ ଗୀତ ନେଇକି, ନିହାତି ଗୀତ ଅକେଜନକୁ ନେଇ, ଫଳରେ ଗୋଟେ ଲିରିସିଷ୍ଟ କି ଗୋଟେ ଆନନ୍ଦ ମିଳେ। ସେଇଟା ରାମନବମୀ ରାମଙ୍କ ଉପରେ ଲେଖା ହେଇଥିଲା, ଏଇଟା ନାଗାର୍ଜୁନ ବେଶରେ ହେବ। ନାଗାର୍ଜୁନ ବେଶ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା, ମୋତେ ଭାଇ ଆଗରୁ କହିଦେଇଥିଲେ ଯେ ନାଗାର୍ଜୁନ ବେଶକୁ ନେଇ ମନର କାମ କତିରେ ବେଶୀ ତଥ୍ୟ ନାହିଁ, କିନ୍ତୁ ଆମେ 25 ବର୍ଷ ପରେ ହେଉଛି ନା, ହେଉଛି ସେତେବେଳକୁ କୌଣସି ଚ୍ୟାନେଲ ନଥିଲା ନା, ନଥିଲା, ତେଣୁ ଗୀତ ସବୁ ଅଲଗା ହେବା ଦରକାର। ଖାଲି ତମେ ଏଇଟା ନାଗାର୍ଜୁନ ବେଶ, ଏଇଟା ଅର୍ଜୁନର ଧନୁ, ଏଇଟା ଅମକ, ମୁଁ ଏଗୁଡ଼ା ଶୁଣିବାକୁ ଚାହେଁ ନା, ମୋତେ ନୂଆ ନୂଆ କଥା ଦରକାର। ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ଆଉ ଆମେ ଖୁବ୍ ସଚେତନତାର ସହିତ ସେ କାର୍ଯ୍ୟ ସମ୍ପାଦିତ ହେଇଥିଲା, ବହୁତ କଷ୍ଟ ବି ଥିଲା କିନ୍ତୁ ଶେଷରେ ସଫଳ ହେଇଥିଲା। ଆଉ ତା ଦେହରେ ଗୋଟେ ଗୀତ ଥିଲା ବେଶରେ ବେଶରେ କାଳିଆ ହସେ, ସରି।
ବହୁତ ବଢ଼ିଆ ହେଇଛି ଗୀତଟି। ଆଣ୍ଡ ଦର୍ଶକ ବନ୍ଧୁ ଆପଣମାନେ ଜାଣିପାରୁଥିବେ ଗୀତଟି କିଏ ଗାଇଛନ୍ତି। ଆଜ୍ଞା, ହଁ, ଶୈଳଭାମା ମହାପାତ୍ର ମ୍ୟାଡ଼ାମ୍ ଏଇଟାକୁ ଗାଇଛନ୍ତି। ତେବେ ଯେଉଁ ସ୍ଥାୟୀରେ ଆମେ ଶୁଣିଲୁ କି ଛନ୍ଦ ଦୁଇ ତିନି ଥର ଜାଗାରେ ମାନେ ଚେଞ୍ଜ ହେଇଛି, କେମିତି ମାନେ କେମିତି ମୁଣ୍ଡକୁ ଆସେ? ଆପଣ ଏତେ ସୁନ୍ଦର ଏକ୍ସପେରିମେଣ୍ଟ କେମିତି କରନ୍ତି? ମୁଁ କରୁ କରୁ କରିଗଲି, ତାପରେ ମୋ ପାଖରେ ବସିଥାଏ ପମ ପରମାନନ୍ଦ ସାହୁ, ସେ ବସିଥାଏ ପାଖରେ। ସେ କହିଲା, ହେ ତୁ କ'ଣ କରୁଛୁ, କ'ଣ ଏମିତି କରୁଛୁ, ତ ଗୀତ ଲେଖା ହବ ନା ମ୍ୟୁଜିକ୍ ବାଜିବ, ଏଥିରେ ୱେଡ଼ିଂ ରହିବ, ମଣ୍ଟୁ ସେତେବେଳେ ଆସିନଥାଏ। ନା ନା ମ ହବରେ ଅଖାଡ଼ରେ ମ୍ୟୁଜିକ୍ କରିଦେବା, ନହେଲେ ତୁ ଗୀତ ଆହୁରି ଚେଞ୍ଜ କରିବୁ। ମୁଁ କହିଲି, ନା ମୁଁ ଏଇ ସ୍ୱର କରିବି, ଏଇ ମୋର ରହିବ, ଇଏ ରିଦିମ୍ ରହିବ, ଛନ୍ଦ ରହିବ, ମଣ୍ଟୁ ଆସିବ ଲେଖିବ। ଏଇ ସ୍ୱର ମଣ୍ଟୁ ଆସି ପହଞ୍ଚିଗଲା, 100 ବର୍ଷ ବଞ୍ଚିବ, ଭଗବାନ ତୋର ସବୁ ଆସିଛନ୍ତି। ହଇରାଣ କରିବି, ହଇରାଣ ନକଲେ ସେ ତ କାଠ ହୋଇଯିବ, ଶିଖିପାରିବନି, କାଠ ହୋଇଯିବ। ସେ କହିଲା, ଭାଇ ହେଇଛି ସ୍ୱର? ମୁଁ କହିଲି, ହଁ ହେଇ ସ୍ୱର, ଆଉ ତୁ ଶୁଣିଲି ବହୁତ ଖୁସି ହେବୁ। ନେ ମୁଁ ଗାଇକି ଶୁଣିଦେଲି, ଏଇଟା କ'ଣ ହବ, ଗୀତରେ କଥାରେ ଯିବ ନା ଆପଣଙ୍କୁ ମ୍ୟୁଜିକ୍ରେ ଯିବ? ମୁଁ ନା ସବୁଗୁଡ଼ା କଥାରେ ଯିବ। ତୋର ପ୍ରମ କହିଲା, ତମେ ଦୁଇ ଜଣ କଥା, ତ ମୁଁ ଟିକେ ଚା ନେଇକି ଆସୁଛି। ସେ କହିଲା, ଉପରକୁ ଚା ନେଇ ଆସୁ। ମୁଁ କହିଲି, ମୁଁ କିଛି ଶୁଣିନି, ମତେ ତୁ ଦବୁ। ଆଉ ଦେଇଥିଲା, ଓ ମାନେ 17 ଥର କାଟିଛି ତାକୁ, ସେ ଲେଖାକୁ 17 ଥର କାଟିଛି, ନା ନୁହ ନା ନୁହ ନା ନୁହ, ଏ ଛନ୍ଦକୁ ଯାଉନି, ଏ ଛନ୍ଦକୁ ଯାଉନି। ତାପରେ ଗଲା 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 ପଳେଇଲା 5 ମିନିଟ୍, ମୁଁ ଯେତେ ଫୋନ୍ ବି ନାହିଁ, ଆସିଲା ଗାଳିଲା, ଆଉ ବୋଲେ ନିଅନ୍ତୁ ନିଅନ୍ତୁ, ଭଗବାନ ତୁମକୁ ଆୟୁଷ ଦିଅନ୍ତୁ। ପ୍ରଚଣ୍ଡ, କିନ୍ତୁ ଗୋଟେ ଜିନିଷ କହିବି ସାର୍, ଆପଣ ବି ବିରକ୍ତି ହୁଅନ୍ତିନି, ଯଦି ଭୁଲ ହେଉଛି ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ଚାହାନ୍ତି କି ସେ ସୁଧୁରି ଯାଉ, ସେ ଭୁଲ ଥରେ ହଉ, 2 ଥର ହଉ, 10 ଥର ହଉ, 20 ଥର ହଉ। ଆଣ୍ଡ ସାର୍ ମଧ୍ୟ ବିରକ୍ତ ହୁଅନ୍ତିନି, ପେସେନ୍ସ ହରାନ୍ତିନି, ଆପଣଙ୍କୁ ସେତିକି ସମ୍ମାନ କରନ୍ତି, ସେଇଥିପାଇଁ ବୋଲି ଆପଣ 17 ଥର କାଟିଲା ପରେ ବି ସେ ବିରକ୍ତି ହୁଅନ୍ତିନି। କାହିଁକି ନା ଚାଷ କଲେ ହିଁ ଧାନ ହବ, ଧାନ ମୁଁ ଜାଣିଛି, ଆକୁ ଚାଷ କଲେ ଆଡ଼ ପାଖରୁ ମିଳିବ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ସମୟର ସଙ୍କେତ ଆସିଯାଇଛି, ଆଜିର ଆମ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ ପଡ଼ିବ। ମୁଁ ଜାଣିଛି ବହୁତ ସୁନ୍ଦର ସୁନ୍ଦର କଥା ଆମେ ହେଉଛେ, ବହୁତ କିଛି ଶିଖିବାକୁ ମିଳୁଛି ଏଇ ଅଧ୍ୟାୟରୁ। ମୁଁ ଜାଣିଛି ଆପଣ ବି ଚାହୁଁଛନ୍ତି ଆହୁରି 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 ଲମ୍ବା ହୁଅନ୍ତା କି ଏପିସୋଡ଼ଟା, କିନ୍ତୁ ଆଶା କରୁଛି ଆଗାମୀ କୌଣସି ଅଧ୍ୟାୟରେ ପୁଣି ଥରେ ଭାରତୀ ସାର୍ଙ୍କ ସହିତ ଭେଟ ହେବ, ଆଣ୍ଡ ବହୁତ କିଛି ଆମେ ଜାଣିବାକୁ ପାଇବା, ଶୁଣିବାକୁ ପାଇବା, ଆଣ୍ଡ ଶିଖିବାକୁ ପାଇବା। କିନ୍ତୁ ବର୍ତ୍ତମାନ ପାଇଁ ମୁଁ ବିଦାୟ ନେଉଛି, ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।